ହାଏ, ନମସ୍କାର, ଜୟ ଜଗନ୍ନାଥ। ତେବେ ମୁଁ କାଲି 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 ସମାଜ ପେପରରେ ଗୋଟେ ଷ୍ଟୋରି ପଢ଼ିଲି। ଯେହେତୁ କାଲି ଫ୍ରେଣ୍ଡସିପ୍ ଡେ ଥିଲା, ସେ ଷ୍ଟୋରିଟା ପଢ଼ିଲା ପରେ ମୋତେ ମାନେ ମୁଁ ଏତେ ଦୁଃଖ ଅନୁଭବ କଲି। ଆଉ ବନ୍ଧୁ ଯେ ଏତେ ଭଲ ହେଇପାରନ୍ତି, ଏମିତି ବି ବନ୍ଧୁ ଥାଇପାରନ୍ତି, ତା'ର ଜ୍ୱଳନ୍ତ ଉଦାହରଣ ପାଇଲି। ତେବେ ସବୁ ବନ୍ଧୁ ସ୍ୱାର୍ଥପର ନୁହନ୍ତି କି ସମସ୍ତେ ନିଜ ସ୍ୱାର୍ଥ ପାଇଁ ବନ୍ଧୁତା କରିନଥାନ୍ତି। ତେବେ ମୁଁ ଆପଣମାନଙ୍କୁ ସେ ଷ୍ଟୋରିଟା ଆଜି ପଢ଼ିକି ଶୁଣାଇବି। ଯଦି ମୋ ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟ ସାଙ୍ଗମାନଙ୍କୁ ବି ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜିର ଷ୍ଟୋରିଟି ଆରମ୍ଭ କରିବା। ଷ୍ଟୋରିଟା ହେଲା ଲିଭର ଦେଇ ବନ୍ଧୁଙ୍କ ଜୀବନ ବଞ୍ଚାଇଲେ। ଆଜିକାଲି କିଏ ଆଜ୍ଞା ନିଜ ଜୀବନ ବାଜି ଲଗେଇବ କାହା ପାଇଁ? ତ ଚାଲନ୍ତୁ, ନିଛକ ଷ୍ଟୋରିଟି ଷ୍ଟାର୍ଟ କରିବା। ବେଳେବେଳେ ବନ୍ଧୁତା ଏତେ ନିବିଡ଼ ହୋଇଯାଏ ଯେ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଆଉ ଜଣେ ବନ୍ଧୁ ତା ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ପାରେ। ତେବେ ଯାହାର ଏକ ନିଛକ ଉଦାହରଣ ଏଇ କିଛି ବର୍ଷ ତଳେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣାଟି ଥିଲା କିଛି ଏମିତି। ପୂଜା ଓ ତାଙ୍କ ସ୍ୱାମୀ ଅନୁରାଗ ଭଟନାଗର 2005 ମସିହାରେ ୟୁକେକୁ କୌଣସି ଏକ କୋର୍ସ କରିବା ପାଇଁ ଯାଇଥିଲେ। ସେଠାରେ ପ୍ରସନ୍ନ ଗୋପୀନାଥ ଓ ତାଙ୍କ ପତ୍ନୀ ନିରୁମତୀଙ୍କ ସହ ସେମାନଙ୍କର ପରିଚୟ ହୋଇଗଲା। ପ୍ରସନ୍ନ ଓ ନିରୁମତୀ ବି ୟୁକେକୁ ପାଠ ପଢ଼ିବାକୁ ଯାଇଥିଲେ। କ୍ରମେ ସେମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରୁ ସମସ୍ତେ ମିଶି ସେଠାରେ ଏକ ଫ୍ଲାଟ୍ ଭଡ଼ା ନେଇ ଏକାଠି ରହିବାକୁ ଲାଗିଲେ। ବୟସରେ ପୂଜା ଓ ଅନୁରାଗ ବଡ଼ ଥିବାରୁ ତାଙ୍କୁ ଭାଇ ଭାଉଜ ବୋଲି ଡାକୁଥିଲେ ପ୍ରସନ୍ନ ଓ ନିରୁମତୀ, ଆଉ ସେମାନଙ୍କୁ ଯଥେଷ୍ଟ ସମ୍ମାନ ବି ଦେଉଥିଲେ। ଅନ୍ୟପକ୍ଷେ ପୂଜା ଓ ଅନୁରାଗ ବି ପ୍ରସନ୍ନ ଓ ନିରୁମତୀଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ ଆଉ ତାଙ୍କର ସବୁ ଭଲମନ୍ଦ ବୁଝୁଥିଲେ। ବନ୍ଧୁତାରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ କ୍ରମେ ପାରିବାରିକ ସମ୍ପର୍କରେ ପରିଣତ ହୋଇଗଲା। ହସ ଖୁସିରେ 4 ବର୍ଷ କେମିତି ବିତିଗଲା, ଜଣାପଡ଼ିଲାନି। 2009ରେ ପ୍ରସନ୍ନ ଓ ନିରୁମତୀଙ୍କ ପଢ଼ା ସରିଯିବାରୁ ସେମାନେ ନିଜ ବାସସ୍ଥାନ ଚେନ୍ନାଇ ଫେରି କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ପୂଜା ଓ ଅନୁରାଗଙ୍କଠାରୁ ଶ୍ରଦ୍ଧେୟ ବିଦାୟ ନେଇ ସେମାନେ ଚେନ୍ନାଇ ଆସି ଏକ କୁକୁର ଟ୍ରେନିଂ ସେଣ୍ଟର ଖୋଲି ନିଜ ଗୁଜୁରାଣ ମେଣ୍ଟାଇବାକୁ ଆରମ୍ଭ କଲେ। ଅନ୍ୟପକ୍ଷେ ଏହାର କିଛି ଦିନ ପରେ ପୂଜା ଓ ଅନୁରାଗ ମଧ୍ୟ କୋର୍ସ ସରିଯିବାରୁ ସେମାନେ ଗୁରୁଗାଁରେ ଆସି ସ୍ଥାୟୀ ଭାବେ ରହିବାକୁ ଲାଗିଲେ। ପୂଜା ଗୁରୁଗାଁରେ ଶିକ୍ଷକତା କରୁଥିଲେ। ଦୂରରେ ରହୁଥିଲେ ବି ପୂଜା, ଅନୁରାଗ ଓ ପ୍ରସନ୍ନ ନିରୁମତୀ ମଝିରେ ମଝିରେ ଫୋନ୍ ଯୋଗେ କଥା ହୋଇ ପରସ୍ପର ଭଲମନ୍ଦ ବୁଝୁଥିଲେ। ବେଶ କିଛି ବର୍ଷ ଏମିତି ବିତିଗଲା। 2017ରେ ହଠାତ୍ ପୂଜାଙ୍କର ଦେହ ଭୀଷଣ ଖରାପ ହୋଇଗଲା। ପୂର୍ବରୁ ଯେହେତୁ ତାଙ୍କର ଲିଭର, ଯକୃତ ସମସ୍ୟା ଟିକେ ଥିଲା, ତେଣୁ ସେ ନିୟମିତ ଔଷଧ ଖାଉଥିଲେ। ହେଲେ 2017ରେ ତାଙ୍କର ଲିଭର ସମସ୍ୟା ଏତେ ବଢ଼ିଗଲା ଯେ ଆଉ ଔଷଧରେ ଭଲ ହେବ ନାହିଁ, ବରଂ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ନିମନ୍ତେ ଜରୁରୀ ବୋଲି ଡାକ୍ତର ଅନୁରାଗଙ୍କୁ ଜଣାଇଦେଲେ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡୋନର କେଉଁଠୁ ଆସିବେ ଆଉ ଏସବୁ ପାଇଁ ଯେଉଁ ପଇସା ଖର୍ଚ୍ଚ ହେବ, ତାହା କେଉଁଠୁ ଆସିବ, ତାକୁ ନେଇ ଖୁବ୍ ଚିନ୍ତାରେ ପଡ଼ିଗଲେ ସ୍ୱାମୀ ଅନୁରାଗ। ରକ୍ତ ସମ୍ପର୍କୀୟଙ୍କୁ ଜଣାଇବାକୁ କେତେ ଜଣ ଲିଭର ଦାନ କରିବାକୁ ରାଜି ହେଲେ ନାହିଁ। ଆଉ ଯେଉଁମାନେ ରାଜି ହେଲେ, ସେମାନଙ୍କର କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଡାକ୍ତର ସେମାନଙ୍କର ଲିଭର ନେବାକୁ ମନା କରିଦେଲେ। ଅନ୍ୟ କିଛି ଉପାୟ ନ ପାଇ ଶେଷରେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଲେ ଅନୁରାଗ। ଫେସବୁକରେ ନିଜ ପତ୍ନୀଙ୍କ ଫଟୋ ଏବଂ ତାଙ୍କର ଲିଭର ସମସ୍ୟା ସମ୍ପର୍କିତ ସମସ୍ତ ଡକ୍ୟୁମେଣ୍ଟ ପୋଷ୍ଟ କରି ସାଧାରଣ ଲୋକଙ୍କୁ ସାହାଯ୍ୟର ଭିକ୍ଷା ମାଗିଲେ। ସୌଭାଗ୍ୟକୁ ଏହି ଫେସବୁକରେ ହିଁ ପ୍ରସନ୍ନ ଓ ନିରୁମତୀ ପୂଜାଙ୍କର ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜାଣି ସବୁ କାମ ଛାଡ଼ି ସାଙ୍ଗେ ସାଙ୍ଗେ ପୂଜା ଚିକିତ୍ସାଧୀନ ଥିବା ଡାକ୍ତରଖାନାରେ ଆସି ପହଞ୍ଚିଗଲେ। ଅନୁରାଗଠାରୁ ସବୁ କଥା ଶୁଣି ପ୍ରଥମେ ନିରୁମତୀ ପୂଜାଙ୍କୁ ନିଜର ଗୋଟେ ଅଂଶ ଲିଭର ଦେବା ପାଇଁ ରାଜି ହେଲେ। କିନ୍ତୁ ପରୀକ୍ଷା କରାଯିବାରୁ ତାଙ୍କର ଫ୍ୟାଟି ଲିଭର ବାହାରିଲା, ଯାହାଦ୍ୱାରା ସେ ଆଉ ଲିଭର ଡୋନେଟ୍ କରିପାରିଲେ ନାହିଁ। ତାପରେ ପ୍ରସନ୍ନ ନିଜର ପରୀକ୍ଷା କରାଇଲେ। ପ୍ରଭୁଙ୍କ କୃପାରୁ ତାଙ୍କର ସବୁ କିଛି ଠିକ୍ଠାକ୍ ରିପୋର୍ଟ ବାହାରିଲା। ହେଲେ ପୁଣି ଗୋଟେ ସମସ୍ୟା ଉପୁଜିଲା। ଡାକ୍ତରଖାନାର କିଛି ଷ୍ଟାଫ୍ ଅନୁରାଗଙ୍କୁ କହିଲେ, ନିୟମ ଅନୁଯାୟୀ ଯଦି ଜଣେ ଜୀବନ୍ତ ଲୋକ କାହାକୁ ଲିଭର ଦାନ କରିବ, ତାହେଲେ ସିଏ ରୋଗୀଙ୍କ କେହି ଜଣେ ରକ୍ତ ସମ୍ପର୍କୀୟ ନଚେତ୍ ନିକଟ ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ତେଣୁ ପ୍ରସନ୍ନ ଯେ ଆପଣଙ୍କର ଜଣେ ସମ୍ପର୍କୀୟ, ତାହାର ପ୍ରମାଣ ଆପଣ ପ୍ରଥମେ ଦିଅନ୍ତୁ। ତାପରେ ଅନୁରାଗ ଓ ପ୍ରସନ୍ନ ୟୁକେରେ ଏକାଠି ଥିଲାବେଳେ କିଛି ଫଟୋ ଓ ଡକ୍ୟୁମେଣ୍ଟକୁ ଯୋଗାଡ଼ କରି ଆଣି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦେଖାଇଥିଲେ, ଯେଉଁଥିପାଇଁ ଯେଉଁଥିପାଇଁ ଅପରେସନ୍ ଆହୁରି 2-3 ଘଣ୍ଟା ବିଳମ୍ବ ହୋଇଗଲା। ଶେଷରେ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସମସ୍ତ ପ୍ରମାଣ ଠିକ୍ଠାକ୍ ଲାଗିବାରୁ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନୁମତି ଦେଇଥିଲେ। ସତରେ ଦୀର୍ଘ 12 ବର୍ଷ ତଳେ ଗଢ଼ି ଉଠିଥିବା ବନ୍ଧୁତାକୁ ମନେ ପକାଇ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁର ଜୀବନ ବଞ୍ଚାଇବାକୁ ଯେ କ'ଣ କରିପାରିବ, ତାହା ପ୍ରସନ୍ନ ଏ ଦୁନିଆକୁ ଦେଖାଇ ଏକ ଉଦାହରଣ ସୃଷ୍ଟି କରିଦେଲେ। ତେବେ ଶୁଣିଲେ ତ, ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କ ପାଇଁ ନିଜର ଲିଭର, ଯାହାକି ସମସ୍ତଙ୍କ ପାଖରେ ଗୋଟିଏ ହିଁ ଥାଏ, କାହା ପାଖରେ ଦୁଇଟା ନଥାଏ କି ତିନିଟା ନଥାଏ, ସମସ୍ତଙ୍କ ପାଖରେ ଗୋଟେ ଥାଏ। କିନ୍ତୁ ଆମେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ଆମ ଦେହରେ ଲିଭର ପୁଣି ଥରେ ଗଢ଼ି ଉଠିଥାଏ। ସେଇଥିପାଇଁ ପ୍ରସନ୍ନ ତାଙ୍କ ବନ୍ଧୁଙ୍କ ପତ୍ନୀଙ୍କୁ ନିଜ ଲିଭରର କିଛି ଅଂଶ ଦାନ କରି ନିଜ ବନ୍ଧୁତା ବଜାୟ ରଖିଲେ। ଆଉ ବନ୍ଧୁତା ପାଇଁ ନିଜ ଜୀବନକୁ ବି ଦେବାକୁ ଆମେ ପଛାଇଲେନି। କିଏ ଜାଣିଥିଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ତାଙ୍କ ଜୀବନ ବି ଯାଇଥାଇ ପାରିଥାନ୍ତା। କିନ୍ତୁ ସେ ନିଜ ଜୀବନକୁ ବାଜି ଲଗାଇ ନିଜ ବନ୍ଧୁତା ରକ୍ଷା କଲେ। ଆଉ ବନ୍ଧୁ ଯେ ସବୁବେଳେ ସ୍ୱାର୍ଥପର, ଧୋକାବାଜ ଏଇଟା କେଉଁଠି ନଥାଏ। କିଛି କିଛି ବନ୍ଧୁ ଅଛନ୍ତି ସେମିତି, ଆମେ ତ କହିପାରିବାନି ନା ସମସ୍ତେ ଭଲ। କିନ୍ତୁ ସବୁ ବନ୍ଧୁଙ୍କୁ କିଛି ଭୁଲ ବୁଝିବାର ନାହିଁ। ସମସ୍ତେ ଆଜିକାଲି ବହୁତ ଭଲ, କିନ୍ତୁ ଦେଖି ଚାହିଁ ବ୍ୟବହାର କଲେ ସମସ୍ତେ ଭଲ ହୁଅନ୍ତି। ତେବେ ଆଜିର ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କାହାଣୀ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।